ହେଡ୍‌ଲାଇନ୍ସ ପ୍ରାୟୋଜକ ଏମ୍ଜିଏମ୍ ମିନେରାଲ୍ସ। ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି, ମୁଁ ସ୍ମୃତିଶ୍ରୀ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ 5,235 ଜଣ କରୋନା ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରୁ 2,957 ଜଣ ଓ 2,278 ସ୍ଥାନୀୟ। ଖୋର୍ଦ୍ଧାରୁ ସର୍ବାଧିକ 726 ଜଣ, କଟକରୁ 557, ଯାଜପୁରରୁ 349, ବାଲେଶ୍ୱରରୁ 320 ଓ ସୁନ୍ଦରଗଡ଼ରୁ 251। ସଂକ୍ରମଣ ହାର କମ୍ ଥିବା 5 ଜିଲ୍ଲାଗୁଡ଼ିକ ହେଲେ ବଲାଙ୍ଗୀର 41, ଦେବଗଡ଼ 14, ଗଜପତି 23, ନୂଆପଡ଼ା 13 ଓ ସୋନପୁର 34। ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,42,461 ପହଞ୍ଚିଥିବା ବେଳେ ସକ୍ରିୟ ମାମଲା 66,226 ରହିଛି। 7,72,972 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 1,25,23,241 ନମୁନା ପରୀକ୍ଷା ହୋଇଛି। ଆଜି 43 ଜଣଙ୍କ ଜୀବନହାନି ଯୋଗୁଁ ମୃତ୍ୟୁ ସଂଖ୍ୟା 3,210 ବୃଦ୍ଧି ପାଇଛି। ଭାରତରେ ଧୀରେ ଧୀରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 91,702 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3,403 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,92,74,823 ବୃଦ୍ଧି। ସେହିପରି 11,21,671 ସକ୍ରିୟ ମାମଲା ରହିଥିବା ବେଳେ 2,77,90,073 ଜଣ ସୁସ୍ଥ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 3,63,79 ବୃଦ୍ଧି ପାଇଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡ଼ୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍ରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବରେ କମ୍ ରହୁଛି। ଗତକାଲି ସନ୍ଧ୍ୟା 6 ସୁଦ୍ଧା ସମୁଦାୟ 24,60,85,649 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଜୁନ୍ 10 ସୁଦ୍ଧା ସମୁଦାୟ 37,42,42,384 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 20,44,131 ନମୁନା। ଓଡ଼ିଶାରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା ଉଚ୍ଚ ରହିବାର କାରଣ ପୂର୍ବରୁ ଗୁରୁତର ଥିବା ରୋଗୀ। ଏବେଠାରୁ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ, କିନ୍ତୁ କମିନି କରୋନା ସଂକ୍ରମଣ ବିପଦ। ସଂକ୍ରମଣ ହାର କମିଲା ଆଉ ବଢ଼ିବ ନାହିଁ ବୋଲି ଭାବିବା ଭୁଲ। ଲୋକେ ପୂର୍ବ ଭଳି ସଜାଗ ଓ ସତର୍କ ନ ରହିଲେ ଅବସ୍ଥା ପୁଣି ଅସମ୍ଭାଳ ହେବ। ତେଣେ ଅଧିକ ଦିନ ପାଇଁ ତାଲାବନ୍ଦ ରହିଲେ ଗରିବ ଲୋକ, ଖଟିକିଆ ଓ ବୁଲା ବେପାରୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେଠାରୁ କମିବା ହାର ଲାଗି ରହିଲେ ତାଲା ଖୋଲା ହେବାର ସମ୍ଭାବନା ବଢ଼ିବ ବୋଲି ଡିଏମିଟ୍ରି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ସବୁ ପନ୍ଥା ନିଆଯାଇଥିଲା ତାହା କାମ ଦେଉଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସଂକ୍ରମଣ ହାର ଅଧିକ ରହୁଥିବା ଜାଗାମାନଙ୍କରେ ପରୀକ୍ଷାକୁ ଜୋରଦାର କରାଯାଉଛି। ତାଲାବନ୍ଦ ଉଠିବ ନା ବଳବତ୍ତର ରହିବ, ରଜ ପରେ ହିଁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମୁଛି ସେଠାରେ ତାଲାଖୋଲା ପ୍ରକ୍ରିୟା ଆରମ୍ଭ ହେବ। କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ଟିକାର ଆବଶ୍ୟକତା ନାହିଁ। ଏମ୍ସର କିଛି ବରିଷ୍ଠ ଡାକ୍ତର ଏବଂ କରୋନା ରାଷ୍ଟ୍ରୀୟ ଟାସ୍କଫୋର୍ସର ସଦସ୍ୟଙ୍କୁ ନେଇ ଗଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ଏହି ପରାମର୍ଶ ଦେଇଛନ୍ତି। ସେପଟେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏହି ଧାରାରେ ମାର୍ଗଦର୍ଶିକା ଜାରି କରାଯାଇଛି। ଲଣ୍ଡନ ୟୁନିଭର୍ସିଟି ପରୀକ୍ଷାରୁ କିଛି କରୋନା ସୁସ୍ଥଙ୍କୁ ନେଇ କରାଯାଇଥିବା ପରୀକ୍ଷଣରୁ ବି ସମାନ ତଥ୍ୟ ମିଳିଥିବା ସୂଚନା ମିଳିଛି। ତଥ୍ୟ ଅନୁସାରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଦେହରେ ଯଥେଷ୍ଟ ପରିମାଣର ଆଣ୍ଟିବଡି ରହିଥାଏ। ଏମାନେ 10 ମାସ ପର୍ଯ୍ୟନ୍ତ ପୁରା ସୁରକ୍ଷିତ ରହିବେ ବୋଲି ସୂଚନା ଦିଆଯାଇଛି। କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନକୁ ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ପ୍ରତ୍ୟାଖ୍ୟାନ କରିଛି। ଆମେରିକାରେ ଏହି ଟିକାର ପରୀକ୍ଷଣ ଓ ବ୍ୟବହାର ପାଇଁ ଆହୁରି ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ। କୋଭିସିଲ୍ଡର ପ୍ରଥମ ଓ ଦ୍ୱିତୀୟ ପାନ ମଧ୍ୟରେ ବ୍ୟବଧାନ କମିଲା। ବିଦେଶ ଯାତ୍ରା କରୁଥିବା କେତେକ ବର୍ଗ ପାଇଁ ଏହି ପରିବର୍ତ୍ତନ କରାଯାଇଛି। 84 ଦିନ ପରିବର୍ତ୍ତେ 28 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ପାନ ଦିଆଯାଇପାରିବ। ବର୍ଷା ସମୟରେ ବା କୋହଲା ପାଗରେ ବିମାନ ସେବା ବାତିଲ ନ ହେବାକୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଲାଗିବ ILS। ଏହି ଅତ୍ୟାଧୁନିକ ଯାନ୍ତ୍ରିକ ବ୍ୟବସ୍ଥାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି DGCA ଏହାର ପ୍ରୟୋଗ ଆରମ୍ଭ କରିବାକୁ ଅନୁମତି ଦେଇଛି। ଏବେ 800 ମିଟର ଉଚ୍ଚ ଥିବା ବିମାନ ନିରାପଦରେ ଓହ୍ଲାଇବାକୁ ସକ୍ଷମ ହେବ ବୋଲି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି।
ବରଗଡ଼ ଜିଲ୍ଲା ପଦ୍ମପୁରରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏସ୍ଓଜି ଓ ଓଡ଼ିଶା ପୋଲିସର ମିଳିତ ଅପରେସନରେ ଏହି କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ନିହତ ମାଓବାଦୀଙ୍କ ପରିଚୟ ମିଳିନଥିଲେ ହେଁ ତାଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସମେତ AK-47 ବନ୍ଧୁକ ଜବତ ହୋଇଛି। କେତେକ ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରାୟ 1.5 ଘଣ୍ଟା ଧରି ବୈଠକରେ ଭାଗ ନେଲା ପରେ ଯୋଗୀ ଆଦିତ୍ୟନାଥ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଜିତିନ ପ୍ରସାଦ ବିଜେପିରେ ମିଶିଲା ପରେ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ବୈଠକରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି ଓଡ଼ିଶା କୃଷି ମନ୍ତ୍ରୀ ଅରୁଣ ସାହୁ। ଗତ ଜୁନ୍ 9 ତାରିଖରେ କେନ୍ଦ୍ର ସରକାର 2021-22 ଖରିଫ ଋତୁ ପାଇଁ ଧାନ ସମେତ ଅଣଧାନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ସେହି ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ବିକ୍ରି କଲେ ଓଡ଼ିଶା ଚାଷୀ ଗରିବ ହୋଇଯିବାର ଆଶଙ୍କା ରହୁଛି। ସେହି ଦୃଷ୍ଟିରୁ ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୱିଣ୍ଟାଲ ପିଛା 2,930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ କେନ୍ଦ୍ରକୁ ମଧ୍ୟ ବାରମ୍ବାର ଚିଠି ଲେଖାଯାଇଛି। କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ନିଷ୍ଠାପର ଉଦ୍ୟମ ଜାରି ରଖିବା ସହ ସେମାନଙ୍କର ଆୟ 2 ଗୁଣା କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। କେବଳ ମୂଲ୍ୟ ବୃଦ୍ଧି କରିଦେଲେ ଚାଷୀ ଉପକୃତ ହେବେ ନାହିଁ, ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରି ଅନ୍ୟ କେତେକ ସମସ୍ୟାର ଆଶୁ ସମାଧାନ ପାଇଁ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀଙ୍କ ସହଯୋଗ ଲୋଡ଼ାଯାଇଛି ବୋଲି କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅବଧି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ସ୍ୱାସ୍ଥ୍ୟ ବୀମା ଯୋଜନାରେ କର୍ମଜୀବୀ ସାମ୍ବାଦିକଙ୍କ ସମେତ ତାଙ୍କ ପରିବାରର 5 ଜଣ ସଦସ୍ୟ ଏହି ଯୋଜନାରେ 2,00,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ବୀମାପତ୍ରଗୁଡ଼ିକ ସମ୍ପୃକ୍ତ ସାମ୍ବାଦିକମାନଙ୍କୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ବଣ୍ଟନ କରାଯିବ। ହିତାଧିକାରୀମାନେ କେବଳ ନିଜର ସ୍ୱାସ୍ଥ୍ୟ ବୀମା ଆଇଡେଣ୍ଟିଫିକେସନ୍ ନମ୍ବର ବ୍ୟବହାର କରି ଏହି ସୁବିଧା ପାଇପାରିବେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଗୋଳନ୍ଥରା ଥାନାରେ ଦାୟର ଅନ୍ୟ ଏକ ମାମଲାରେ ତାଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପଶ୍ଚିମବଙ୍ଗ ବିଜେପିକୁ ବଡ଼ ଝଟକା। ଦକ୍ଷିଣ କୃଷ୍ଣାନଗର ବିଜେପି ବିଧାୟକ ତଥା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରୟ ହଠାତ୍ ନିଜ ମୂଳ ଦଳ ତୃଣମୂଳ କଂଗ୍ରେସରେ ପୁନର୍ବାର ସାମିଲ ହୋଇଛନ୍ତି। ଆଜି ଅପରାହ୍ନରେ ମୁକୁଲ ତୃଣମୂଳ କଂଗ୍ରେସ କାର୍ଯ୍ୟାଳୟରେ ସଦସ୍ୟତା ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ଦଳ ସୁପ୍ରିମୋ ମମତା ବାନାର୍ଜୀ ଏବଂ ଅନ୍ୟ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ମୁକୁଲଙ୍କ ସହ ତାଙ୍କ ପୁଅ ଶୁଭ୍ରାଂଶୁ ମଧ୍ୟ TMCରେ ମିଶିଛନ୍ତି। 2017 ନଭେମ୍ବରରେ TMC ଛାଡ଼ି ମୁକୁଲ ରାୟ ବିଜେପିରେ ସାମିଲ ହୋଇଥିଲେ। ମୁକୁଲ ରାୟ ଦଳ ଛାଡ଼ିବା ବିଜେପି ପାଇଁ ବହୁତ ବଡ଼ କ୍ଷତି ବୋଲି ଚର୍ଚ୍ଚା ହେଉଛି। TMCର ବଡ଼ ବଡ଼ ନେତାଙ୍କୁ ବିଜେପିରେ ସାମିଲ କରାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବେ ମୁକୁଲଙ୍କ ଗୃହ ପ୍ରତ୍ୟାବର୍ତ୍ତନ ପରେ ତାଙ୍କର ଅନ୍ତରଙ୍ଗ ଏବଂ ସମର୍ଥକ ନେତାମାନେ ମଧ୍ୟ TMCକୁ ଫେରିବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଛି। ଅଲକାଏଦା ନେତା ଐମନ ଅଲ୍ ଜୋହାରୀ ଜୀବିତ ଅଛି ଏବଂ ସେ ଏବେ ଆଫଗାନିସ୍ତାନ ପାକିସ୍ତାନ ସୀମାନ୍ତରେ ରହୁଥିବା ବିଶ୍ୱାସ କରାଯାଉଛି। ସେ ଅସୁସ୍ଥ ହୋଇପଡ଼ିଛି ଏବଂ ଧରାପଡ଼ିବାର ଭୟରେ ଲୁଚିଥିବା ସ୍ଥାନରୁ ପଦାକୁ ବାହାରୁ ନାହିଁ ବୋଲି ଜାତିସଂଘ ରିପୋର୍ଟରେ କୁହାଯାଇଛି। ଖବର ମଧ୍ୟ ମିଳୁଛି ଯେ ତାଲିବାନ ସହିତ ସମ୍ପର୍କ ରଖିଥିବା ବହୁ ସଂଖ୍ୟକ ଅଲକାଏଦା ଯୋଦ୍ଧା ଏବଂ ଅନ୍ୟ କେତେକ ବିଦେଶୀ ଆତଙ୍କବାଦୀମାନଙ୍କୁ ଆଫଗାନିସ୍ତାନର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି। କୌଣସି ବାହାନା ନକରି ତୁରନ୍ତ ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇ କହିଛନ୍ତି। ଏହା ପ୍ରବାସୀ ଶ୍ରମିକଙ୍କ ପାଇଁ ମଙ୍ଗଳକାରୀ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 96.60 ଟଙ୍କା ଓ ଡିଜେଲ ଦର 94.53 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ 95.85 ଟଙ୍କା ଓ ଡିଜେଲ 86.75 ଟଙ୍କା ରହିଛି। ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 46,100 ଟଙ୍କା ଓ ରୂପା କିଲୋ ଦର 77,100 ଟଙ୍କା ରହିଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନା 47,960 ଓ ରୂପା କିଲୋ 72,400 ଟଙ୍କା ରହିଛି। ଭାରତ ଓ ଶ୍ରୀଲଙ୍କା ଦିନିକିଆ ଓ T20 ମ୍ୟାଚ୍ ପାଇଁ ଦଳ ଘୋଷଣା କରିଛି BCCI। ଶିଖର ଧାୱନ ହେଲେ ଦିନିକିଆ ଓ T20ର କ୍ୟାପ୍ଟେନ୍ ଓ ଭୁବନେଶ୍ୱର କୁମାର ଭାଇସ୍ କ୍ୟାପ୍ଟେନ୍। ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ଆସନ୍ତା 13, 16, 18 ଜୁଲାଇରେ ଦିନିକିଆ ମ୍ୟାଚ୍ ଖେଳିବ। ସେହିପରି ଜୁଲାଇ 21, 23, 25ରେ T20 ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ରାଜ୍ୟର ବହୁ ଅଞ୍ଚଳରେ ଚାରିଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଓ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ଅନ୍ୟ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଫଳରେ ସବୁ ନଦୀ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ବିଭାଗୀୟ ସଚିବ ଅନୁଗର୍ଗ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରିଛନ୍ତି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଭଳି ଜିଲ୍ଲାକୁ ତୀକ୍ଷ୍ଣ ନଜରରେ ରଖାଯାଇଛି। ଦୁର୍ବଳ ଥିବା 20ଟି ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।